ଜୟ ଜଗନ୍ନାଥ, ନମସ୍କାର। ଆଜି ଚାଲନ୍ତୁ ଜାଣିବା ମାଣବସା ଗୁରୁବାରରେ କେଉଁ କାମ କରିବା ଅନୁଚିତ। ଆରମ୍ଭ ହେଲାଣି ମାର୍ଗଶିର ମାସ। ମାର୍ଗଶିର ମାସରେ ଆମର ସବୁଠୁ ପବିତ୍ର ପର୍ବ ହେଉଛି ମାଣବସା। ଆଉ ଏଇ ମାଣବସାରେ ସମସ୍ତେ ମା ଲକ୍ଷ୍ମୀଙ୍କର କୃପା ଲାଭ କରିବା ପାଇଁ ଚେଷ୍ଟିତ ଥାଆନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କ'ଣ ଏଇ ମାର୍ଗଶିର ମାସ ଗୁରୁବାର ଦିନ ନ କରିବା ଦ୍ୱାରା ଆମର ଶୁଭ ହେବ ଏବଂ ମା ଲକ୍ଷ୍ମୀ ଆମ ଉପରେ କ୍ରୋଧିତ ହେବେନି। ଧରନ୍ତୁ ଆପଣଙ୍କର ଗୁରୁବାର ମାଣ ବସିବେ, ମାନେ ଏଇ ଗୁରୁବାର ମାଣ ବସିବେ, ହେଲେ ଗୁରୁବାର ସକାଳୁ ଘର ପୋଛାପୋଛି କରିବେ ବୋଲି ଭାବୁଥିବେ, କିନ୍ତୁ ସେସବୁ କରିବେ ନାହିଁ। ଏ ଯେଉଁ ଘର ପୋଛାପୋଛି, ଝଡ଼ାଝଡ଼ି ଓ ସଫାସଫି କାର୍ଯ୍ୟ ଯାହା ବି ଆପଣଙ୍କର ଅଛି, ଏଇଟା ଆପଣ ବୁଧବାର ଦିନ ସନ୍ଧ୍ୟା ପୂର୍ବରୁ ସମାପନ କରିଦେବେ। ଏଠି ଆପଣଙ୍କୁ କହି ରଖିବି, ଗୁରୁବାର ଦିନ ଆମର ମାଣ ବସିବେ, ତେଣୁ ବୁଧବାର ଦିନ ଯଦି ଆପଣ କିଛି ଆମିଷ ଭକ୍ଷଣ କରୁଛନ୍ତି, ତାହେଲେ ବୁଧବାର ଦିନ ରାତିରେ ସେ ଆଇଁଷ ବାସନକୁ ସବୁ ଆପଣ ଧୋଇ ନେବେ। ଆଉ ଯଦି କିଛି ଆମିଷ ପଦାର୍ଥ ଆପଣଙ୍କର ବଳି ଯାଉଛି, ଯେମିତିକି ଲୋକମାନଙ୍କର କ'ଣ କରନ୍ତି, ଆମିଷ ଯଦି ବଳିଯାଏ କିଛି, ଯଦି ଘରେ କିଛି ହେଇଥାଏ, ତାହେଲେ ସେମାନେ ତାକୁ ଫ୍ରିଜରେ ରଖିକିରି ତା ପରଦିନ ତାକୁ ଖାଆନ୍ତି। କିନ୍ତୁ ଯଦି ଆମର ମାଣବସା ଆରମ୍ଭ ହେଇଗଲା, ତାହେଲେ ବୁଧବାର ଦିନ ଯଦି କିଛି ବି ଆମିଷ ଆପଣ କରିଥିବେ, ତାହେଲେ ତାକୁ ସେଇଦିନ ହିଁ ଧୋଇକି ସଫା କରିଦେବେ ବାସନକୁସନ। ଆଉ ଯାହା ବି ଆମିଷ ବଳି ଯାଇଥିବ ତାକୁ ଆପଣ ଫୋପାଡ଼ି ଦେବେ। ତାକୁ ଆପଣ ଫ୍ରିଜରେ କି ଘରେ ତାକୁ ଗୁରୁବାର ଦିନ ଯେମିତି କିଛି ବି ଜିନିଷ ସେମିତି ନ ରୁହେ ଘରେ, କୌଣସି ପ୍ରକାର ଆମିଷ ଦ୍ରବ୍ୟ। ଏଇଟା ହେଲା ପ୍ରଥମ ଜିନିଷ। ଆଉ ଦ୍ୱିତୀୟ ନମ୍ବର ଜିନିଷ, ଯେମିତି ମୁଁ କହିଲି, ଆପଣ ଘରେ ପୋଛା ମାରିବେନି ଗୁରୁବାର ଦିନ। ବୁଧବାର ଦିନ ସନ୍ଧ୍ୟା ପୂର୍ବରୁ ଆପଣ ଏ କାମକୁ ସାରିବେ। ଯାହା ଘର ଲିପାଲିପି କରିବା କଥା, ସେଟା ମଧ୍ୟ ବୁଧବାର ଦିନ ସନ୍ଧ୍ୟା ପୂର୍ବରୁ ଆପଣ ସାରି ଦେଇଥିବେ। ଆଉ ଗୁରୁବାର ଦିନକୁ ସେ କାମ ରଖିବେନି ଯେ ଗୁରୁବାର ସକାଳୁ ଲିପାଲିପି କରିକି ମାଣ ବସେଇବା। ତାପରେ ତିନିରେ ହେଲା ଭାଙ୍ଗି ଯାଇଥିବା ଯେଉଁ ଖଟୁଲି ବା ଯେଉଁ ଆସ୍ଥାନରେ ଆମେ ମାଆଙ୍କୁ ବସଉଛେ, ଯେଉଁଟାକୁ ଆମେ ମାଆଙ୍କୁ ବସେଇବା ପାଇଁ ସ୍ଥାପନ କରୁଛେ, ସେଇ ଯେଉଁ ଖଟୁଲି ଯଦି କିଛି ଭାଙ୍ଗି ଯାଇଥିବ, ତାହେଲେ ତାକୁ ଆପଣ ଗୁରୁବାର ପୂର୍ବରୁ ଆପଣ ତାକୁ ରିପେୟାରିଂ କରିଦେବେ ଭଲରେ। ଆଉ ଯଦି ତାକୁ ଠିକ୍ ନ କରିପାରିବେ, ତାହେଲେ ସେ ଖଟୁଲିକି ଆପଣ ୟୁଜ୍ କରିବେନି। ଆପଣ ନୂଆ ଖଟୁଲି ଆଣିକି ତାକୁ ଲିପାଲିପି କରି, ଧୁଆଧୁଇ କରିକି ପ୍ରଥମେ, ତାପରେ ତାକୁ ଲିପାଲିପି କରି ସେଥିରେ ଝୋଟି ଚିତା ପକେଇ ତାପରେ ଆପଣ ସେଥିରେ ମାଣ ବସେଇବେ। କିନ୍ତୁ ଭଙ୍ଗା ଯାଇଥିବା ଖଟୁଲିକୁ କେବେ ମଧ୍ୟ ମାଣ ବସେଇବା ପାଇଁ ଆପଣ ବ୍ୟବହାର କରିବେନି। କି ମାଆଙ୍କର ଯେକୌଣସି ସାମଗ୍ରୀ ମାଣବସାରେ ଆମେ ବ୍ୟବହାର କରୁଛେ, ସେ ଭିତରୁ ଯଦି କିଛି ଭାଙ୍ଗି ଯାଇଥାଏ, କିଛି ଫାଟି ଯାଇଥାଏ, ଏଇସବୁ ଜିନିଷ ଆପଣ ମାଣବସାରେ କିଛି ବ୍ୟବହାର କରିବେନି। ଆପଣ ମାର୍କେଟରୁ ନୂଆ ଜିନିଷ କିଣିକି ଆଣିକି ବ୍ୟବହାର କରନ୍ତୁ, ନହେଲେ ଯଦି ଭାଙ୍ଗି ଯାଇଛି ତାହେଲେ ତାକୁ ମରାମତି କରିକିରି ଗୁରୁବାର ପୂର୍ବରୁ ରଖନ୍ତୁ। ତାକୁ ଧୁଆଧୁଇ କରିକିରି ତାକୁ ଗୁରୁବାର ଦିନ ଆପଣ ତାକୁ ବ୍ୟବହାର କରିପାରିବେ। ତାପରେ 4 ନମ୍ବରକୁ ମୁଁ ଆସିବି, ଆଉ କ'ଣ ଆମେ ନ କରିବା ଉଚିତ। ଯେଉଁ ଘରେ ଯେଉଁ ସ୍ତ୍ରୀ ଲୋକମାନେ ଅଛନ୍ତି, ଯେଉଁମାନେ ମୁଖିଆ ସ୍ତ୍ରୀ ଲୋକ ବା ଯେଉଁମାନେ ମାଣ ବସେଇବେ କି ତାଙ୍କ ସାଙ୍ଗ ତାଙ୍କୁ ଯେଉଁମାନେ ସାହାଯ୍ୟ କରିବେ ସେ ମାଣବସାରେ, ସେମାନେ କ'ଣ କରିବେ? ଗୁରୁବାର ଦିନ ବାଳରେ ତେଲ ଲଗେଇବେନି କି ଗୁରୁବାର ଦିନ ବାରମ୍ବାର ମୁଣ୍ଡକୁ ଆପଣ କୁଣ୍ଡେଇବେନି ପାନିଆରେ। ଏଇ କଥା ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦେବା ଉଚିତ। ତାପରେ ଆଉ କେଉଁ କାମ ଆପଣ ବିଲକୁଲ କରିବେନି? ଛୋଟ ପିଲାମାନଙ୍କୁ ବାଡ଼େଇବେନି। ଛୋଟ ପିଲାଙ୍କୁ ବାଡ଼େଇଲେ ମା ଲକ୍ଷ୍ମୀ ବହୁତ କ୍ରୋଧିତ ହୁଅନ୍ତି। ସେଥିପାଇଁ ଗୁରୁବାର ଦିନ ଛୋଟ ପିଲାଙ୍କୁ ବିଲକୁଲ ବାଡ଼େଇବେନି କି ଘରେ କଳି ଝଗଡ଼ା ଯେଉଁ କରୁଛନ୍ତି ସ୍ୱାମୀ ସ୍ତ୍ରୀ, ସେସବୁ ଜିନିଷରୁ ନିବୃତ୍ତ ରହିବେ। ଘରେ କଳି ଝଗଡ଼ା କଲେ, ଯେତେ ବି ପୂଜା କଲେ ମା ଲକ୍ଷ୍ମୀ ଘରକୁ ବିଲକୁଲ ଆସିବେନି। ଆପଣ ମାଣ ବସାନ୍ତୁ, କେତେ ନିଷ୍ଠାର ସହିତ ପୂଜା କରନ୍ତୁ, ଘରେ ଯଦି ଆପଣଙ୍କର ଝଗଡ଼ା କଳି ହେଉଛି, ଆପଣ ପିଲାମାନଙ୍କୁ ବାଡ଼ଉଛନ୍ତି, ଆପଣ ଆମିଷ ଭକ୍ଷଣ କରୁଛନ୍ତି, ପିଆଜ ରସୁଣ ଭକ୍ଷଣ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ସେ ସ୍ଥାନକୁ ବିଲକୁଲ ଆସିବେ ନାହିଁ। ଯଦିଓ ଆପଣ କୌଣସି ଆମିଷ ଜାତୀୟ ଦ୍ରବ୍ୟ କି ପିଆଜ ରସୁଣ ଜିନିଷ ଆପଣ ଖାଉନାହାନ୍ତି, ଆପଣ ଯେହେତୁ ମାଣ ବସାଉଛନ୍ତି, କିନ୍ତୁ ଆପଣଙ୍କ ଘରେ ପିଲାମାନେ ଯେଉଁମାନେ, ସେମାନେ ଯାଇକି ବାହାରେ ହୋଟେଲରେ ଏସବୁ ଜିନିଷ ଖାଉଛନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏ କାମ କରିବା ଉଚିତ ନୁହଁ। ସେମାନଙ୍କୁ ମଧ୍ୟ ଆପଣ ବାରଣ କରିବେ। ଯାହା ଘରେ ଯେଉଁ ଶୁଦ୍ଧ ଖାଦ୍ୟ ରନ୍ଧା ହେଇଛି, ତାକୁ ହିଁ ସେମାନେ ଗୁରୁବାର ଦିନ ଖାଇବେ, କିନ୍ତୁ ବାହାରେ ଯାଇ କୌଣସି ପ୍ରକାରର ଖାଦ୍ୟ ଖାଇବେ ନାହିଁ। ଘରକୁ ଆପଣ ଗୁରୁବାର ଦିନ କେବେ ବି ଝଡ଼ାଝଡ଼ି କରିକିରି ଅଳିଆକୁ ବାହାରେ ଫୋପାଡ଼ିବେନି। ଏଇ ମାଣବସା ଗୁରୁବାର ନାହିଁ, କୌଣସି ବି ଗୁରୁବାର ଆପଣ ଘର ଝଡ଼ାଝଡ଼ି କରିକିରି ଅଳିଆକୁ ବାହାରେ ଫୋପାଡ଼ିବା ଅନୁଚିତ। ଆପଣ ସବୁଠୁ ବେଟର୍ ହେଉଛି ଆପଣ ତା ପରଦିନ ଆପଣ ଝଡ଼ାଝଡ଼ି କରିକିରି ଅଳିଆକୁ ଫୋପାଡ଼ିବେ। ତାପରେ ଆଉ ଗୋଟେ କଥା ଆପଣ ମନେ ରଖିବେ, ଆମେ କ'ଣ କରୁ? ଗୁରୁବାର ଦିନ ମାଣ ବସାଉ, ଦିନ ଯାକ ପୂଜା କରୁ, ତାପରେ ସନ୍ଧ୍ୟା ବେଳକୁ ଆମେ କ'ଣ କରୁ? ମାଣ ଉଠାଉ, ଉଠେଇକି ତାକୁ ସବୁ ବାନ୍ଧି ବୁନ୍ଧି କରିକି ନେଇକି ପାଣିରେ ଆମେ ବିସର୍ଜନ କରିଦେଉ। ସେ ଭୁଲ ଭୁଲରେ କରିବେନି ଆପଣ। ଆପଣ କ'ଣ କରିବେ? ସେଦିନ ଆପଣ ପୂଜା କରିବେ, ମା ସେଦିନ ବସିବେ ପୁରା। ତା ପରଦିନ ମାନେ ଶୁକ୍ରବାର ଦିନ ଆପଣ ସକାଳୁ ନେଇକିରି ତାକୁ ସେ ମାଣକୁ ନେଇକି ଆପଣ ଉଦଯାପନ କରିପାରିବେ। କିନ୍ତୁ ଗୁରୁବାର ଦିନ ଆପଣ ଭୁଲରେ ସନ୍ଧ୍ୟା ବେଳକୁ ମାଣ ଉଠେଇକି ଉଦଯାପନ କରିବେନି। ଯେମିତିକା ମୁଁ କହିଲି, ଘରେ ଯେଉଁ ଭୋଗ ଆପଣଙ୍କର ଲାଗି କରିଥିବେ ଆପଣ। ମାଣ ଯେଉଁଠି ପୂଜା କରୁଛନ୍ତି ସେ ଜାଗାରେ ଯେଉଁ ଭୋଗ ହୋଇଥିବ, ସେ ଭୋଗକୁ ଆପଣ କୌଣସି ବାହାର ଲୋକକୁ ଖାଇବାକୁ ଦେବେ ନାହିଁ। ତାକୁ କେବଳ ସମସ୍ତେ ଘର ଲୋକ ଖାଇବେ। ସେଥିପାଇଁ ମୁଁ କହିଥିଲି ବାହାରେ କୌଣସି ଜିନିଷ ଆପଣ ସେବନ କରିବେନି ଯାଇକିରି। ଏମିତି କୁହନ୍ତି ନାଇଁ ଝିଅମାନେ ଖାଇବେନି, କିନ୍ତୁ ପୁଅମାନେ ଯାଇକି ବାହାରେ ଖାଇଲେ ଚଳିବ। ନାଇଁ ଆଜ୍ଞା, ଝିଅ ପୁଅ ସବୁ ସମାନ। ଘରେ ଯେଉଁ ପୂଜା ହେଇଥିବ ସେ ପୂଜା ଭୋଗକୁ ସମସ୍ତେ ଖାଇଥିବେ। ସେଥିପାଇଁ କୁହନ୍ତି ଗୁରୁବାର ଦିନ ଘରେ ଯାହା ରୋଷେଇ ହେଇଥିବ ଶୁଦ୍ଧ ଶାକାହାର ରୋଷେଇ, ତାକୁ ହିଁ ଭକ୍ଷଣ କରିବା କଥା। ବାହାରେ କେଉଁଠି କିଛି ଖାଇବା କଥା ନୁହେଁ। ଆଉ ଯଦି ବାହାରେ ଆପଣ ସେଦିନ କିଛି ଖାଇବେ, ତାହେଲେ ଯଦି ସେ ଜିନିଷରେ ପିଆଜ ରସୁଣ କିଛି ପଡ଼ିଥିବ କି ଆପଣ ଗୁରୁବାର ଦିନ ନନଭେଜ୍ ଖାଉଛନ୍ତି ବାହାରେ ଯାଇକିରି, ତାହେଲେ ମା ଲକ୍ଷ୍ମୀ ବହୁତ କୋପ କରିବେ। ତାପରେ ଆଉ ଗୋଟିଏ କଥା ମୁଁ ଏଠି କହି ରଖିବି, ମାନେ ଘରର ଯେଉଁମାନେ ସ୍ତ୍ରୀ ଲୋକ ସେମାନେ ତ ସକାଳୁ ଉଠିକି ତାଙ୍କର ନିତ୍ୟକର୍ମ ସାରି ମାନେ ପବିତ୍ରତାର ସହିତ ମାଣ ବସାନ୍ତି, କିନ୍ତୁ ଘରର ପୁରୁଷ ଲୋକମାନେ ପିଲାମାନେ ପୁରା ଦିନ 10ଟା ଯାଏଁ ଶୋଇକି ରୁହନ୍ତି। ତ ଏମିତି କଲେ ମା ଲକ୍ଷ୍ମୀ ବହୁତ କ୍ରୋଧିତ ହେବେ। ମା ଲକ୍ଷ୍ମୀ ଘରକୁ ଆସିଲା ବେଳକୁ ଘରର ପୁରୁଷ ଲୋକମାନେ ଦିନ 10ଟା ଯାଏଁ ଶୋଇଥିବେ, ତାହେଲେ ମା ଲକ୍ଷ୍ମୀ ବହୁତ କ୍ରୋଧିତ ହେବେ। ଯେଉଁଦିନ ଆମର ମାଣବସା ଗୁରୁବାର, ସେଦିନ ସକାଳୁ ଘରର ପ୍ରତ୍ୟେକଟି ସଦସ୍ୟ ଉଠି ପବିତ୍ରତାର ସହିତ ନିଜ ନିତ୍ୟକର୍ମ ସାରି ମାଙ୍କର ଆଗମନ ପାଇଁ ସ୍ୱାଗତ କରିବା ଉଚିତ। ଯେତେବେଳେ ଆପଣ ମାଣ ବସାଉଛନ୍ତି, ଯଦି ଘରର କିଏ ଶୋଇଛନ୍ତି, ତାହେଲେ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ, ଘରର ସ୍ତ୍ରୀ ଲୋକମାନଙ୍କର ଏଇ ଜିନିଷ କର୍ତ୍ତବ୍ୟ, ସେମାନେ ମାଣ ବସାଇବା ପୂର୍ବରୁ ସମସ୍ତଙ୍କୁ ଉଠେଇକିରି ସମସ୍ତଙ୍କୁ ମାନେ ନିଜର ନିତ୍ୟକର୍ମ ସାରିବା ପାଇଁ ନିହାତି କହିବା ଦରକାର। ତାପରେ ଆଉ ଗୋଟେ କଥା, ଆପଣ ମାଣ ବସାଇବା ପୂର୍ବରୁ ବୁଧବାର ଦିନ ଯେମିତି ମୁଁ କହିଲି, ଆପଣ ଦାଣ୍ଡ ବାରି ଆଉ ଘରର ଚାରିପଟ ସବୁ ଧୁଆଧୁଇ ସଫାସଫି କରିକି ସବୁଆଡ଼େ ଝୋଟି ପକେଇକିରି ମାଆଙ୍କ ସ୍ୱାଗତ ଆପଣ କରିବେ। ତେବେ ଏଇସବୁ କଥା ପ୍ରତି ଆପଣ ଯଦି ଧ୍ୟାନ ଦେବେ, ତାହେଲେ ଆପଣ ଯେଉଁ ମାଆଙ୍କୁ ଡାକୁଛନ୍ତି, ପୂଜା ଆରାଧନା କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ପୂଜା ଆରାଧନା ସଫଳ ହେବ ଏବଂ ମାଆଙ୍କର କୃପା ଦୃଷ୍ଟି ଆପଣଙ୍କ ପରିବାର ପ୍ରତି ଏବଂ ଆପଣଙ୍କ ପରିବାରର ପ୍ରତ୍ୟେକ ସଦସ୍ୟ ପ୍ରତି ନିଶ୍ଚୟ ବନି ରହିବ ଏବଂ ମା ମହାଲକ୍ଷ୍ମୀଙ୍କ କୃପା ନିଶ୍ଚିତ ଭାବେ ଆପଣମାନେ ଲାଭ କରିବେ। ବର୍ତ୍ତମାନ ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଯଦି ଆପଣମାନେ ଏମିତିକା ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କଲେ ସମସ୍ତେ ଜାଣିପାରିବେ କେଉଁ କେଉଁ କାର୍ଯ୍ୟ ଗୁରୁବାର ଦିନ ମାଣବସାରେ କରିବା ଅନୁଚିତ। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ମା ମହାଲକ୍ଷ୍ମୀ।